ଏବେ ଆମର ଯୋଉ ନୂଆ ଫ୍ୟାକ୍ଟ୍ରି ତିଆରି ହେଇଛି ସେଇ ଫ୍ୟାକ୍ଟ୍ରିର ଉଦ୍ଘାଟନ ଆମେ କରିଦବା ଆଉ ମୁଁ ଅପେକ୍ଷା କରିପାରିବିନି ପ୍ରୀତି ନା ଜମା ନୁହଁ ଏବେ ତ ଏ ଫ୍ୟାକ୍ଟ୍ରି ଏ ଘରକୁ ଉତ୍ତରାଧିକାରୀ ଆସିଲା ପରେ ଖୋଲିବ ଆଉ ତମେ ଦେଖିବ ସେଦିନ ବି ଖୁବ୍ ଶୀଘ୍ର ଆସିବ ହଉ ଠିକ୍ ଅଛି କିଛି କଥା ନାହିଁ ଏଇ ଦେଖ ଆମ ଭାଗ୍ୟର ଦୋଷ ବି ଆସିଗଲେ କିଏ ମହେନ୍ଦ୍ର ବାବୁ କଥା କ'ଣ ଘର ବାଟ କେମିତି ଭୁଲିଗଲେ କି ମୁଁ ଭାବୁଛି ପିଲାମାନଙ୍କ କଥା ଆପଣଙ୍କର ମନେ ପଡ଼ିଯାଇଛି ବୋଧେ ନମସ୍କାର ଆପଣଙ୍କ ପାଖରେ ଗୋଟେ ବିନତି ଅଛି ମୋ ସ୍ୱରୂପକୁ ମିଛ ଦେଖେଇ ହେବା ସମ୍ପର୍କରୁ ମୁକ୍ତ କରିଦିଅନ୍ତୁ ମୁଁ ତାକୁ ଅନ୍ୟ ଜାଗାରେ ବାହା କରେଇଦେବି।